ଆଜି ଚାଲନ୍ତୁ ବନେଇବା ରଥଯାତ୍ରା ସ୍ପେଶାଲ ରସାବଳି। ହାय ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବବି ହୋମ ଲାଇଫଷ୍ଟାଇଲ କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରସାବଳି ପାଇଁ ମୁଁ ଏଠି ପ୍ରଥମେ 1 ଲିଟର କ୍ଷୀରକୁ ଫୁଟେଇ ନେଲି। ତାକୁ ଛେନା ଛିଣ୍ଡେଇବା ପାଇଁ ଭିନେଗାର 2 ଚାମଚ ଖଣ୍ଡେ ଆଡ୍ କରିବା। ଏଠି କ୍ଷୀର ଭଲସେ ଫୁଟି ଗଲାଣି। ତାପରେ ଭିନେଗାର ଟିକେ ଆଡ୍ କରିବା, ଯାହା ଦ୍ୱାରା କି ଛେନାଟା ଛିଣ୍ଡିଯିବ। ଏଇଠି ଛେନାଟା ଟିକେ ସଫ୍ଟ ରଖିବା, ବେଶୀ ଟାଣ କରିବାନି ଛେନାକୁ। ଏଇଠି ଗୋଟେ ଷ୍ଟେନର ସାହାଯ୍ୟରେ ଛେନାକୁ ଛାଣି ନେଲେ ଦେଖନ୍ତୁ ଛେନା ଏଠି ଟିକେ ସଫ୍ଟ ରହିଛି। ଗୋଟେ ଜାଗାକୁ କାଢି ନବା। ତା ସହିତ 1 ଚାମଚ ସୁଜି, 1 ଚାମଚ ଅଟା ହଉ ନହେଲେ ମଇଦା ହଉ କିଛି ପକେଇବା। 1 ଚାମଚ ଚିନି ପକେଇବା। ଆକୁ ଭଲସେ ହାତରେ ପ୍ରେସ୍ ଦେଇକି ଦଳି ଦବା। ସବୁଗୁଡା ଯେରଙ୍କ ଆ ସହିତ ମିକ୍ସ ହେଇଯିବ, ଯେମିତି ଛେନା ଗୁଡାକ ସୁଜି ସବୁ ମିଶିକି ପ୍ଲେନ ହେଇଯିବ। ଏଇଠି ଭଲସେ ଆମର ସୁଜି ଚିନି ତା ସହିତ ମିକ୍ସ ହେଇଗଲା। ଏଠି ବଲ ପରିକି ଛେନା ଗୁଡାକ କରିକି ପ୍ରଥମେ ତାକୁ ଛାଣିବା। ରସାବଳି ପାଇଁ ଯେରଙ୍କ ସାଇଜ ଦରକାର ସେଇ ରଙ୍ଗ କରିନେଲି। ଏଠି ସବୁ ରେଡି ହେଇଗଲା ମୋର ଛେନା ଗୁଡାକ। ତାପରେ ଗୋଟେ କଢାରେ ତେଲ ଗରମ କରି ଏସବୁକୁ ଛାଣି ନବା। ମିଡିୟମ ଆଞ୍ଚରେ ଛାଣିବା। ଏଠି ସବୁ ଛେନା ଗୁଡାକ ମୁଁ ପକେଇ ନେଲି। ଏଠି ଛେନା ଆମର ରେଡି ହେଇଗଲା। ଆକୁ ଗୋଟେ ଜାଗାକୁ କାଢି ନବା। ଆଉ ଗୋଟେ କଢା ବସେଇ ସେଥିରେ 1 କପ୍ କ୍ଷୀର ନବା। ଏଠି 1 ଚାମଚ ଅମୁଲ ବି ଦେଲି, ଏଟା ଅପସନାଲ। କ୍ଷୀରଟାକୁ ଭଲ ଭାବରେ ଫୁଟେଇବା, କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଠି କ୍ଷୀର ଭଲସେ ହେଇଗଲା। ସେଇ ଛେନା ଗୁଡାକ ଯୋଉ ଛାଣିକି ରଖିଥିଲେ ତା ସହିତ ଆଣିକି ପକେଇ ନବା। ତାପରେ ଆକୁ କିଛି ସମୟ ପାଇଁ ଫୁଟେଇବା ପାଇଁ ଛାଡିଦବା। ତାପରେ ଏଇଠି ମୋ ପାଖରେ ଯୋଉ ଡ୍ରାଇ ଫ୍ରୁଟସ୍ ଗୁଡା ଥିଲା ମୁଁ କାଟିକି ତା ସହିତ ଆଡ କରିନେଲି। ତାପରେ ଗୁଜୁରାତି ଗୁଣ୍ଡ କିଛି ପକେଇ ନବା। ଏଠି ମୁଁ ଚିନି ଆଡ ନ କରିକି ମୋ ପାଖରେ ମିଲ୍କ ମେଡ୍ ଥିଲା ମୁଁ ଆଡ କଲି।
ଆପଣ ଚିନି ବି ପକେଇ ପାରିବେ। ଟିକେ ବଳିଆ ହେଲା ପର୍ଯ୍ୟନ୍ତ ଫୁଟେଇ ନବା। ରେଡି ହେଇଗଲା ରସାବଳି। ଏଇଭଳି ଭାବରେ ଘରେ ବନେଇକି ଖାଇପାରିବେ। ରହୁଛି ସାଙ୍ଗମାନେ, ଯଦି ମୋର ଭିଡିଓ ଟା ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।